नमस्कार जय जगन्नाथ आम चैनल शिक्षा स्वाध्याय को आपण मानक स्वागत। आज आम नवम श्रेणी ओडियार 50 टी एमसीक्यू आलोचना करबा जोटा कि 2024 रे एनुअल एग्जाम रे पड़ीथिला। प्रथम ऑब्जेक्टिव पार्ट रे 50 टी क्वेश्चन, तापर सब्जेक्टिव रे 50 टी क्वेश्चन थाए। ऑब्जेक्टिव रो 50 टी क्वेश्चन पई 1 घंटा आ सब्जेक्टिव रो 50 टी क्वेश्चन पई 1.5 घंटा समय टोटल थाए। प्रथमे आम ऑब्जेक्टिव पार्ट टी देखिनबा। प्रथम प्रश्न अछि कांत कविଙ୍କ रचित केउं संगीत राज्य संगीतर मान्यता पाइअछि। ऑप्शन हेछि देही पद पल्लव मुदारम, जीवन संगीत, वंदे उत्कल जननी, चटक चंद्रहास चंपू। यार आंसर हम ऑप्शन सी वंदे उत्कल जननी। 2 नंबर रे सुंदर शाली सुशोभित क्षेत्रा गद्यांश रे शाली काहाकु कहा जायछि। ऑप्शन हेछि धान, गहम, मांडिया, मका। यार आंसर हम ऑप्शन ए धान को कहा जायछि। 3 नंबर कवितारे माछ पई केउं प्रतिशब्दर व्यवहार करायछि। ऑप्शन हेछि झस, जीवन, घारी, काछी। ଏହା କାହା ମୁଖ ଅନାଇ ବଞ୍ଚିବି କବିତାରୁ ଆସିଛି। ଅପ୍ସନ୍ ଏ ଆନ୍ସର ହେବ ଝସ। 4 ନମ୍ବରରେ ପ୍ରିୟ ମୁଖ ନୟନ କରଚରଣ କାହାର ନାମ ସହିତ ଯୋଗ ହେଲେ ସୁଖର କାରଣ ହୋଇଥାଏ। ଅପ୍ସନ୍ ସୂର୍ଯ୍ୟ, ବିଭୁ, ପଦ୍ମ, ଭକ୍ତ। ଏହାର ଆନ୍ସର ହେବ ପଦ୍ମ କବିତାରୁ ଆସିଛି। ଅପ୍ସନ୍ ସି ପଦ୍ମ। 5 ନମ୍ବରରେ କଲମ କାହାର ପ୍ରତୀକ। ଅପ୍ସନ୍ ବିପ୍ଳବ, ଜ୍ଞାନ, ଜୀବନ, ସମାଜ। ଏଠାରେ ଆନ୍ସର ହେବ ଅପ୍ସନ୍ ଏ ବିପ୍ଳବର ପ୍ରତୀକ। ନମ୍ବର 6 ମଣିଷ ଭାଇ କବିତାର କବି କିଏ। ଅପ୍ସନ୍ ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, ମାୟାଧର ମାନସିଂହ, କୁନ୍ତଳା କୁମାରୀ ସାବତ। ଏହାର ଆନ୍ସର ହେବ ଅପ୍ସନ୍ ଡି କୁନ୍ତଳା କୁମାରୀ ସାବତ। ନମ୍ବର 7 ଗୋପପ୍ରୟାଣ କବିତାରେ କେଉଁ ମହାପୁରୁଷଙ୍କ ମହାପ୍ରୟାଣ ସମ୍ବନ୍ଧରେ କୁହାଯାଇଛି। ଅପ୍ସନ୍ ଗାନ୍ଧୀଜୀ, ଗୋପବନ୍ଧୁ, ମଧୁସୂଦନ, ସୁରେନ୍ଦ୍ର ସାଏ। ଏଠାରେ ଆନ୍ସର ହେବ ଅପ୍ସନ୍ ବି ଗୋପବନ୍ଧୁ। ନମ୍ବର 8 ସମର ସଙ୍ଗୀତ କିଏ ଗାନ କରେ। ଅପ୍ସନ୍ ହେଉଛି ଖଣ୍ଡାୟତ ବୀର, ବୀର ସୈନିକ, ଖଣ୍ଡାୟତ ବଧୂ, ସୁନ୍ଦରୀ ତରୁଣୀ। ଏଠାରେ ଆନ୍ସର ହେବ ଅପ୍ସନ୍ ସି ଖଣ୍ଡାୟତ ବଧୂ। ନମ୍ବର 9 କାବ୍ୟ ନାୟିକା କବିତା ସଂକଳନ କେଉଁ କବିଙ୍କ ସୃଷ୍ଟି। ଅପ୍ସନ୍ ମାୟାଧର ମାନସିଂହ, ନନ୍ଦକିଶୋର ବଳ, ରାଧାମୋହନ ଗଡ଼ନାୟକ, ଗୋଦାବରୀଶ ମହାପାତ୍ର। ଏଠାରେ ଆନ୍ସର ହେବ ଅପ୍ସନ୍ ସି ରାଧାମୋହନ ଗଡ଼ନାୟକ। 10 ନମ୍ବର କାହାର ଦୁଃଖ କାହାଣୀକୁ କବି ମର୍ମେ ମର୍ମେ ଅନୁଭବ କରିଛନ୍ତି। ଅପ୍ସନ୍ ହେଉଛି ମାଟି ମା, ଆକାଶ, ବଣ ଜଙ୍ଗଲ, ବଣ ପାହାଡ଼। ଏହାର ଆନ୍ସର ହେବ ଅପ୍ସନ୍ ଏ ମାଟି ମାର ଦୁଃଖକୁ କବି ମର୍ମେ ମର୍ମେ ଅନୁଭବ କରିଛନ୍ତି। ନମ୍ବର 11 ଜଳର ଜାତୀୟ ଗୁଣ କ'ଣ। ଅପ୍ସନ୍ ନିମ୍ନଗତି, ପାର୍ଶ୍ୱଗତି, ଊର୍ଦ୍ଧ୍ୱଗତି, ସମୀପଗତି। ଏଠାରେ ଆନ୍ସର ହେବ ଅପ୍ସନ୍ ଏ ନିମ୍ନଗତି। 12 ନମ୍ବର ଭାବର ଏକତା ସୁନିଶ୍ଚିତ କରିବାକୁ ହେଲେ କାହାର ଏକତା ଆବଶ୍ୟକ। ଅପ୍ସନ୍ ସମାଜର, ଭାଷାର, ଲୋକମାନଙ୍କର, ଜ୍ଞାନର। ଏଠାରେ ଆନ୍ସର ହେବ ଅପ୍ସନ୍ ବି ଭାଷାର। 13 ନମ୍ବର ବାମନର ହାତ ଓ ଆକାଶର ଚନ୍ଦ୍ର ଲେଖକଙ୍କର କି ପ୍ରକାର ସୃଷ୍ଟି। ଅପ୍ସନ୍ ଜୀବନୀ, ଗଳ୍ପ, ଆତ୍ମଜୀବନୀ, ପ୍ରବନ୍ଧ। ଏଠାରେ ଆନ୍ସର ହେବ ଅପ୍ସନ୍ ସି ଆତ୍ମଜୀବନୀ। 14 ନମ୍ବର ପ୍ରକୃତ ମିତ୍ର ମିତ୍ରକୁ କେଉଁ କାର୍ଯ୍ୟରୁ ନିବୃତ୍ତ କରାନ୍ତି। ଅପ୍ସନ୍ ହେଉଛି ପୁଣ୍ୟ, ପାପ, ସେବା, ଦାନ। ଏଠାରେ ଆନ୍ସର ହେବ ଅପ୍ସନ୍ ବି ପାପ କରିବାରୁ ନିବୃତ୍ତ କରାନ୍ତି। ନମ୍ବର 15 ରାଜା ଜନକଙ୍କର ଖଡ୍ଗ କ'ଣ ଶିକ୍ଷା ଦିଏ। ଅପ୍ସନ୍ କ୍ଷମା, ସଂଯମତା, ଆତ୍ମଜ୍ଞାନ, ଆତ୍ମରକ୍ଷା। ଏଠାରେ ଆନ୍ସର ହେବ ଅପ୍ସନ୍ ବି ସଂଯମତା ଶିକ୍ଷା ଦିଏ। ନମ୍ବର 16 ଗାନ୍ଧୀଜୀଙ୍କର ଜୀବନ ଦର୍ଶନ ଉପରେ କେଉଁଟି ଆଧାରିତ। ଅପ୍ସନ୍ ହେଉଛି ନ୍ୟାସୀ ତତ୍ତ୍ୱ, ଅର୍ଥତତ୍ତ୍ୱ, ଆତ୍ମତତ୍ତ୍ୱ, ସ୍ୱାର୍ଥତତ୍ତ୍ୱ। ଏଠାରେ ଆନ୍ସର ହେବ ଅପ୍ସନ୍ ଏ ନ୍ୟାସୀ ତତ୍ତ୍ୱ। ନମ୍ବର 17 ବ୍ରହ୍ମତେଜ ନିକଟରେ କେଉଁ ଶକ୍ତି ନଗଣ୍ୟ। ଅପ୍ସନ୍ ହେଉଛି ଆଣବିକ, ପାଶବିକ, ଗ୍ରହ, ସୌର। ଏଠାରେ ଆନ୍ସର ହେବ ଅପ୍ସନ୍ ବି ପାଶବିକ ଶକ୍ତି ନଗଣ୍ୟ। 18 ନମ୍ବର ଗୀତ ଗୋବିନ୍ଦର ରଚୟିତା କିଏ। ଅପ୍ସନ୍ ତୁଳସୀ ଦାସ, ଜୟଦେବ, କବୀର ଦାସ ଆଉ ସାରଳା ଦାସ। ଏଠାରେ ଆନ୍ସର ହେବ ଅପ୍ସନ୍ ବି ଜୟଦେବ। ନମ୍ବର 19 ଅତି ବଡ଼ି ମାନ୍ୟତା କିଏ ପାଇଛନ୍ତି। ଅପ୍ସନ୍ ଜଗନ୍ନାଥ ଦାସ, ଶିଶୁ ଅନନ୍ତ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ। ଏଠାରେ ଆନ୍ସର ହେବ ଅପ୍ସନ୍ ଏ ଜଗନ୍ନାଥ ଦାସ। ନମ୍ବର 20 ରାଘବ ବିଳାସ କାହାର କୃତି। ଅପ୍ସନ୍ ହେଉଛି ଉତ୍କଳ ଘଣ୍ଟ, କବି ସମ୍ରାଟ, ଅତି ବଡ଼ି, ବିଦଗ୍ଧ କବି। ତେଣୁ ଏଠି ପିଲାମାନେ କବିମାନଙ୍କର ଡେଜିଗ୍ନେସନ୍ ତାଙ୍କର ଉପାଧିର ନାମ ଗୁଡ଼ିକୁ ଦିଆହେଇଛି। ଉତ୍କଳ ଘଣ୍ଟ ହେଉଛନ୍ତି ଯଦୁମଣି ମହାପାତ୍ର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅତି ବଡ଼ି ଜଗନ୍ନାଥ ଦାସ, ବିଦଗ୍ଧ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଏଠାରେ ଆନ୍ସର ହେବ ଅପ୍ସନ୍ ଏ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ନମ୍ବର 21 ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ଭାବ ପ୍ରକଟିତ। ଅପ୍ସନ୍ ସ୍ନେହ, ପ୍ରେମ, ଭକ୍ତି, ବାତ୍ସଲ୍ୟ। ଏଠାରେ ଆନ୍ସର ହେବ ଅପ୍ସନ୍ ଡି ବାତ୍ସଲ୍ୟ।
22 नंबर बुढ़ा बोहू को कौन संबोधन करिछि ऑप्शन माँ भौणी बाबुआणी सान्ताणी एठार आंसर हम ऑप्शन ए माँ। नंबर 23 पताका उत्तोलन गल्पर गाल्पिक किए ऑप्शन सुरेंद्र महांती नंदिनी शतपथी लक्ष्मीकांत महापात्र भुवनेश्वर बेहेरा एठार आंसर हम ऑप्शन ए सुरेंद्र महांती। नंबर 24 स्वाधीनता मनुष्यर जन्मगत दाबी ଏହି ଉକ୍ତିଟି କାହାର ଅପସନ୍ ହେଉଛି ରାୟ ବାହାଦୁର ଅରୁଣ ହେମମାଳା ଅପର୍ଣ୍ଣା ଏହାର ଆନ୍ସର ହେବ ଅପସନ୍ ବି ଅରୁଣ। 25 ଛୋଟ ପିଲାଙ୍କ ସରଳ ବିଶ୍ୱାସ କେଉଁ ଗଳ୍ପର ମାର୍ମିକ ଚିନ୍ତାଧାରା ଅପସନ୍ ରେବତୀ ବୁଢ଼ା ଶଙ୍ଖାରୀ ଲକ୍ଷ୍ମୀର ଅଭିସାର ଚତୁର ବିନୋଦ ଏହାର ଆନ୍ସର ହେବ ଅପସନ୍ ସି ଲକ୍ଷ୍ମୀର ଅଭିସାର। 26 କାହାର ପ୍ରଚଣ୍ଡ କଣ୍ଠସ୍ୱର ଲକ୍ଷ୍ମୀକୁ ହତଚକିତ କରିଦେଲା ଅପସନ୍ ହେଉଛି ପଣ୍ଡିତ ବାପା ଜନସାଧାରଣ ଠାକୁର ଏଠାରେ ଆନ୍ସର ହେବ ଅପସନ୍ ଏ ପଣ୍ଡିତ। ନମ୍ବର 27 ଦଳବେହେରା ଏକାଙ୍କିକାରେ ନାଟ୍ୟକାର କେଉଁ ପ୍ରକାର ଆଦର୍ଶକୁ ପ୍ରତିପାଦନ କରିଛନ୍ତି ଅପସନ୍ ହେଉଛି ଭୋଗ ତ୍ୟାଗ ଯୋଗ ପ୍ରେମ ଏଠାରେ ଆନ୍ସର ହେବ ଅପସନ୍ ବି ତ୍ୟାଗ। 28 ନମ୍ବର ମାଣିତ୍ରୀ ଗାଁର ଭାଗବତ ଘର କେଉଁଠାରେ ଅବସ୍ଥିତ ବା କେଉଁଠାରେ ଅପସନ୍ ହେଉଛି ଗାଁ ମଝିରେ ଗାଁ ମୁଣ୍ଡରେ ଗାଁ ପାଖରେ ଗାଁ କଡ଼ରେ ଆନ୍ସର ହେବ ଅପସନ୍ ଏ ଗାଁ ମଝିରେ ଭାଗବତ ଘର ଥିଲା। ନମ୍ବର 29 ଦୂର ପାହାଡ଼ ଏକାଙ୍କିକା ଆମକୁ କେଉଁ ଶିକ୍ଷା ଦିଏ ଅପସନ୍ ତ୍ୟାଗ ଭୋଗ ସଂସ୍କାର ଆତ୍ମଜ୍ଞାନ ଏଠାର ଆନ୍ସର ହେବ ଅପସନ୍ ସି ସଂସ୍କାର। ନମ୍ବର 30 ବୀଣା ଦେବୀ କିଏ ରୀନାର ଭଉଣୀ ରୀନାର ମାଉସୀ ରୀନାର ଖୁଡ଼ି ରୀନାର ବୋଉ ଏଠାର ଆନ୍ସର ହେବ ଅପସନ୍ ଡି ରୀନାର ବୋଉ। ନମ୍ବର 31 ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଅପସନ୍ ହେଉଛି 1 2 3 4 ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର 4 ଭାଗରେ ବିଭକ୍ତ ତତ୍ସମ ତଦ୍ଭବ ଦେଶଜ ବୈଦେଶିକ ତେଣୁ ଏଠାରେ ଆନ୍ସର ହେବ ଅପସନ୍ ଡି 4। 32 ନମ୍ବର କଲେଜ ଶବ୍ଦଟି କେଉଁ ପ୍ରକାର ବୈଦେଶିକ ଶବ୍ଦ ଇଂରାଜୀ ତୁର୍କୀ ପାରସିକ ଜାବନିକ ଆନ୍ସର ହେବ ଅପସନ୍ ଏ ଇଂରାଜୀ। ନମ୍ବର 33 ଗିରିଶ ଶବ୍ଦର ଅର୍ଥ କ'ଣ ଅପସନ୍ ହେଉଛି ମହାଦେବ ଶିବ ଶ୍ରେଷ୍ଠଗିରି ବୃହସ୍ପତି ଏଠାରେ ଆନ୍ସର ହେବ ଅପସନ୍ ସି ଶ୍ରେଷ୍ଠଗିରି। ନମ୍ବର 34 ଦିଗନ୍ତ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ଦିଗଯୁକ୍ତ ଅନ୍ତ ଦିକ୍ଯୁକ୍ତ ଅନ୍ତ ଦିକଯୁକ୍ତ ଅନ୍ତ ଦିଗ୍ଯୁକ୍ତ ଅନ୍ତ ଏଠି ଆନ୍ସର ହେବ ଅପସନ୍ ବି ଦିକ୍ଯୁକ୍ତ ଅନ୍ତ। 35ରେ ମନଃ ଯୁକ୍ତ ଯୋଗକୁ ସନ୍ଧି କଲେ କ'ଣ ହେବ ଏଠାରେ ଅପସନ୍ ଅଛି ମନୋଯୋଗ ମନଃଯୋଗ ମନୋଯୋଗ କେଉଁଠି ନୁହେଁ ଏଠାରେ ଆନ୍ସର ହେବ ଅପସନ୍ ସି ମନୋଯୋଗ। ନମ୍ବର 36 ନଈର ମଝିର ସମସ୍ତ ପଦ କ'ଣ ହେବ ଅପସନ୍ ଅଛି ନଈ ମଝି ମଝି ନଈ ନଦୀ ମଝି ମଝି ନଦୀ ଆନ୍ସର ହେବ ମଝି ନଈ। 37 ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ କେଉଁ ସମାସ ଗଠିତ ହୁଏ ଅପସନ୍ ଦ୍ୱନ୍ଦ୍ୱ ଦ୍ୱିତୀୟ ବହୁବ୍ରୀହି କର୍ମଧାରୟ ଏଠାରେ ଆନ୍ସର ହେବ ଅପସନ୍ ଏ ଦ୍ୱନ୍ଦ୍ୱ ସମାସ ଗଠିତ ହୋଇଥାଏ। ନମ୍ବର 38 ପରାସ୍ତ ଶବ୍ଦର ଗଠନ ରୀତି କିପରି ଅପସନ୍ ଅଛି ପରାସତ ପରା ଅସ୍ତ ପର ସହଳନ୍ତ ପରା ଆସତ ଏଠାରେ ଆନ୍ସର ହେବ ପରା ଯୁକ୍ତ ଅସ୍ ଯୁକ୍ତ ତ। 39 ଉତ୍କଳରେ କେଉଁ ଉପସର୍ଗ ବ୍ୟବହାର ହୋଇଛି ଅପସନ୍ ଉତ୍ ଉତ ଉ ଉତକ୍ ଆନ୍ସର ହେବ ଏଠାରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି। ନମ୍ବର 40 ନୃତ୍ ଯୁକ୍ତ ଅକର ମିଳନରେ କେଉଁ କୃଦନ୍ତ ପଦ ଗଠିତ ଅପସନ୍ ନୃତକ ନର୍ତ୍ତକ ନର୍ତ୍ତକ ନୃତ୍ୟକାରୀ ଏଠାରେ ଆନ୍ସର ହେବ ଅପସନ୍ ସି ନର୍ତ୍ତକ। ନମ୍ବର 41 ଶୂନ୍ୟସ୍ଥାନ ପୂରଣ କର ଡେଶ୍ ଯୁକ୍ତ ଆଣି ଭସାଣି ଅପସନ୍ ଭସ୍ ଭସ୍ ଭାସ୍ ଭସା ଏଠାରେ ଆନ୍ସର ହେବ ଅପସନ୍ ସି ଭାସ୍। 42 ବାସୁଦେବ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି ଅପସନ୍ ହେଉଛି ଅପତ୍ୟ ସ୍ନେହ ଜନ୍ମ ପିତା ଏଠାରେ ଆନ୍ସର ହେବ ଅପସନ୍ ଏ ଅପତ୍ୟ। 43 ଦୟାଯୁକ୍ତ ବତ୍ ହେଲେ ଶବ୍ଦ ହେବ ଦୟାବନ୍ତ ଦୟାବତ୍ ଦୟାବାନ୍ ଦୟାବତ ଆନ୍ସର ହେବ ଅପସନ୍ ସି ଦୟାବାନ୍। 44 କର୍ମକାରକରେ କେଉଁ ବିଭକ୍ତି ହୁଏ ପ୍ରଥମା ଦ୍ୱିତୀୟା ତୃତୀୟା ଚତୁର୍ଥୀ ଆନ୍ସର ହେବ ଅପସନ୍ ବି ଦ୍ୱିତୀୟା। 45 ଧାନ ବସ୍ତାକୁ 2000 ଟଙ୍କା କେଉଁ ଅର୍ଥରେ ଦ୍ୱିତୀୟା ବିଭକ୍ତି ହୋଇଛି କର୍ମବାଚ୍ୟରେ ତୁଳନା ଅର୍ଥରେ ମୂଲ୍ୟ ଅର୍ଥରେ ସ୍ୱଭାବ ଅର୍ଥରେ ଏଠାରେ ଧାନ ବସ୍ତାକୁ 2 ଟଙ୍କା ଅର୍ଥାତ୍ ଏଠି ଆନ୍ସର ସି ହେବ ମୂଲ୍ୟ ଅର୍ଥରେ
ଦ୍ୱିତୀୟା ବିଭକ୍ତି ହୋଇଛି। 46 କ୍ଷମାର ସାଗର ଉଭୟ ପଦରେ କି ସମ୍ବନ୍ଧ ଅଛି? ଅପସନ୍ ରୂପକ କାର୍ଯ୍ୟକାରଣ ଅଙ୍ଗାଙ୍ଗୀ ଭାବ କିଛି ନାହିଁ। ଏଠାରେ ଆନ୍ସର ହେବ ଅପସନ୍ ଏ ରୂପକ ସମ୍ବନ୍ଧ ଅଛି। 47 ନିମ୍ନଲିଖିତ କେଉଁ ପଦରେ ନିର୍ ଉପସର୍ଗ ବ୍ୟବହାର ହୋଇଛି? ଅପସନ୍ ହେଉଛି ନିପୁଣ, ନିର୍ମଳ, ନିବାରଣ, ନିଯୁକ୍ତ। ଏଠି ଅପସନ୍ ବି ହେବ ଆନ୍ସର। ନିର୍ମଳରେ ନିର୍ ଉପସର୍ଗ ଅଛି। 48 ଘନଶ୍ୟାମର ବିଗ୍ରହ ବାକ୍ୟଟି କ'ଣ ହେବ? ଘନ ଓ ଶ୍ୟାମ, ଯେ ଘନ ସେ ଶ୍ୟାମ, ଘନ ପରି ଶ୍ୟାମ, ଶ୍ୟାମ ପରି ଘନ। ଆନ୍ସର ହେବ ଅପସନ୍ ସି ଘନ ପରି ଶ୍ୟାମ। 49 ଜଗତ ପ୍ଲସ୍ ଜନ ସନ୍ଧି ଶବ୍ଦଟିକୁ ବାଛ। ଜଗତ ଜନ, ଜଗତ ଜନ, ଜଗତ ଜନ, ଜଗଜନ। ଏଠାରେ ଆନ୍ସର ହେବ ଅପସନ୍ ବି ଜଗତ ଜନ। 50 ନମ୍ବର ଆରିସା କି ପ୍ରକାର ଶବ୍ଦ? ଅପସନ୍ ହେଉଛି ତତ୍ସମ ତଦ୍ଭବ ଦେଶଜ ବୈଦେଶିକ। ଏଟା ଆନ୍ସର ହେବ ଅପସନ୍ ସି ଦେଶଜ ଶବ୍ଦ। ବର୍ତ୍ତମାନ 50ଟି MCQ ଆଲୋଚନା ସରିଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।